ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇଟ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗାର୍ଗୀ ଦେଖୁଛନ୍ତି ମଞ୍ଜରୀ ତା ରୁମ୍ରେ ଶୋଇଛି। ସେତେବେଳେ ଗାର୍ଗୀ ଭାବୁଛନ୍ତି, ମଞ୍ଜରୀ ତ ଏଠି ଶୋଇଛି, ତେବେ ନାଗେଶ ରୁମ୍କୁ କିଏ ଯାଇଥିଲା? ଏହା ଭାବି ଗାର୍ଗୀ ଡରି ଯାଉଛନ୍ତି। ସେତେବେଳେ ଗାର୍ଗୀ ଭାବୁଛନ୍ତି, ମଞ୍ଜରୀର ମାଉସୀ କରିଛି ବୋଧେ। ମଞ୍ଜରୀର ମାଉସୀ ହେଉଛି ନାଗମାତା। ଆଉ କହୁଛନ୍ତି, ରୁଦ୍ରି ବି ଏଠି ନାହିଁ, ସେ ହେଉଛି ନାଗେଶର ରକ୍ଷା କବଚ, ସିଏ ଥିଲେ ଏସବୁ ହେଇନଥାନ୍ତା। ଏପଟେ ନାଗମାତା ନନ୍ଦୁକୁ କହୁଛନ୍ତି, ତମେମାନେ ଏଠି ମୋତେ ବନ୍ଦୀ କରି ରଖିଛ, ତମେମାନେ ମୋତେ ଏଠି ବନ୍ଦୀ କରି ରଖିବାକୁ ଚାହୁଁଥିଲ। ତମେମାନେ ମୋତେ ଜାଣିନା। ମୁଁ ହେଉଛି ନାଗମାତା, ମୋ ଶକ୍ତି କେତେ ତମେମାନେ ଜାଣିନା। ମୁଁ କାହାକୁ ଛାଡ଼ିବିନି। ସେହି ସମୟରେ ସେ ନନ୍ଦୁକୁ ମାରିବାକୁ ଚେଷ୍ଟା କରୁଛନ୍ତି। ନନ୍ଦୁ ଶିବାୟକୁ ବଞ୍ଚେଇବାକୁ କହୁଛନ୍ତି। ଶିବାୟ କହୁଛନ୍ତି, ମୁଁ ଏବେ କିଛି କରିପାରିବିନି, ସେ ରୁଦ୍ରାକ୍ଷ ବି ମୋ ପାଖରେ ନାହିଁ, ମୁଁ ରୁଦ୍ରାକ୍ଷକୁ ରୁଦ୍ରିକୁ ଦେଇଦେଇଛି। ସେହି ସମୟରେ ଶିବା ଶିବ ଶିବଶମ୍ଭୁକୁ ଡାକୁଛନ୍ତି ଆଉ ନାଗମାତାକୁ ହରାଇ ଦେଉଛନ୍ତି। ଆଉ ସେ ନନ୍ଦୁକୁ ଗୋଟେ କାଚ ଜାଗା ଆଣିବା ପାଇଁ କହୁଛନ୍ତି। ନନ୍ଦୁ ଯାଇ ଗୋଟେ କାଚ ଜାଗା ଆଣୁଛନ୍ତି ଆଉ ଶିବାୟ ନାଗମାତାକୁ ସେ କାଚ ଜାଗାରେ ବନ୍ଦୀ କରିଦେଉଛନ୍ତି। ନାଗମାତା ବାହାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ଏପଟେ ଗାର୍ଗେ ସେ ନାଗମାତାକୁ ନେଇ ବ୍ୟସ୍ତ ହେଉଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ମଞ୍ଜରୀ ଓ ନାଗେଶର କ'ଣ ବାହାଘର ହୋଇଯିବ? ଏହା ଜାଣିବା ପାଇଁ ଆପଣମାନେ ମହେଶ୍ୱରୀର ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।